ବର୍ତ୍ତମାନ ସେଇଟା ମୁଁ ଏବେ କରିବାକୁ ଯାଉଛି। ଇପ୍ସିତ ଗୋଟେ ଛୋଟ ସରପ୍ରାଇଜଟା ଦେବି ଆଉ ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଛି ଯୋଉଟା କୁ ମାନେ ତ ବର୍ତ୍ତମାନ ଲେଖିବାର ମୁଁ କହୁଛି ଏକୁଟିଆ ନେଇଛି ବଟ ଇଏ ତା କାନ ଫୁଲରୁ ତ ଯାହା ହଉ ଫାଇନାଲି କନଫ୍ଲୋର ସରିଲା ବାପରେ ହେଇଗଲାଣି ଆଉ ପକେଇ ଦେଇ ଗରମ ଗରମ ନେଇ ଯାଉଛି ମୋ ଘର ପକଡ଼ା ପକଡ଼ା ଆଉ ଆଣିବାରେ ଟିକେ ଅସୁବିଧା ହେଲା ସ୍କୁଟରରେ ଯାଆନ୍ତି ବଢ଼ିଆ ଲାଗୁଛି ସେଥିରେ ଏପଟରେ ନମସ୍କାର ସାଙ୍ଗମାନେ ହଠାତ୍ ଗୋଟେ ଅସୁବିଧା ହେଇଯାଇଛି ଯୋଉଟା କି ମାନେ ଇପ୍ସିତାଙ୍କ ପାଇଁ ସେଇଟା ବହୁତ ହି ବଡ଼ ଅସୁବିଧା ଯେମିତିକି ଏପଟେ ଦେଖିପାରୁଥିବେ ଇପ୍ସିତା ତାଙ୍କ ରୋଷେଇ କରୁ କରୁ ବାହାରିଲେଣି ଯିବା ପାଇଁ ଦେଖନ୍ତୁ ଏପଟେ ତାଙ୍କର କୋବି କାଟୁଥିଲେ କୋବିରେ କ'ଣ ରୋଷେଇ କରିଥାନ୍ତେ ଏପଟେ ଢଣିଆ ତାର କ'ଣ ଶୁଖିଗଲାଣି ପିଆଜ ଫିଆଜ ସବୁ କଟା ହେଇକି ଅଛି କୋବି ଫୋବି କାଟୁଥିଲେ ଆକ୍ଚୁଆଲି ହଠାତ୍ କ'ଣ ହେଲା ନା ଆମ ଯୋଉ ଗ୍ୟାସ୍ଟା ମୁଁ ଯେବେଠୁ ଆସିଥିଲୁ ସେବେଠୁ ଗ୍ୟାସ୍ଟା କିଣୁଥିଲୁ ଆଉ ସେଇଦିନଠୁ ସରିନଥିଲା ହଠାତ୍ ସରିଯାଇଛି କାହିଁକିନା ରୋଷେଇ କରି କରି ସରିଯାଇଛି ସେଥିପାଇଁ ବର୍ତ୍ତମାନ କିଛି ବି ଖାଇନୁ ଖାଲି ରୁଟି କରିଦେଇଛନ୍ତି ଆଉ କୋବିରେ କ'ଣ ଭଜା ଭଜା କି ତରକାରୀ ବନେଇଥାନ୍ତି କି କ'ଣ ତା ଖାଇନୁ ବର୍ତ୍ତମାନ ଏଇ ଗ୍ୟାସ୍ଟାକୁ ଆମେ ବାହାର କରିବା ଭିତରୁ ବାହାର କରିବାଟା ବହୁତ କଷ୍ଟ ଟିକେ ତା ଭିତରେ ଇଏ ଅଛି ତା ଭିତରୁ ବାହାର କରିବାକୁ ପଡ଼ିବ ତା ଭିତରୁ ବାହାର କରିକି ନେଇ ଆସିଲି ବାହାର କରିକି ଝାଡ଼ିଦେଲି ଝାଡ଼ିକି ଗୋଟେ ଗାମୁଛା ବାନ୍ଧିଦେଲି ଏକାଟିଆ ତାକୁ ନେଇକି ଯାଇ ହବନି ନହେଲେ ମୁଁ ନେଇଯାଇଥାନ୍ତି କାହିଁକିନା ଟ୍ୟୁବ୍ ଫ୍ୟୁ କି ରସି ଫସି କିଛି ବି ନାହିଁ ବାନ୍ଧିକି ନେବା ପାଇଁ ଆଉ ସ୍କୁଟିର ଆଗରେ ଯେଉଁ ଟିକେ ସ୍ପେସ୍ ଥାଏ ଯେଉଁଠି ଗୋଡ଼ ରଖନ୍ତି ସେଠି ବି ଏଇଟା ମାନେ ଜାଗା ଧରିବନି ସେଇଟା ମୁଁ ସେଇଟା ଏତେ ବି ଚଉଡ଼ା ନାହିଁ ସେ ଜାଗାଟା ସ୍କୁଟିରେ ତ ଯାହା ହେଲେ ପଛରେ ରଖିବି ସିଟ୍ ଉପରେ ଆଉ ସେଟା ଧରିକି ବସି ତାପରେ ନେଇକି ଯିବି ଆଉ ଗୋଟେ କଥା ସାଙ୍ଗମାନେ ଗୋଟେ ପ୍ରୋବ୍ଲେମ୍ କି ଯେଉଁ ଗ୍ୟାସ୍ଟା ଆମେ ଯେଉଁଠି ଆଣିଥିଲୁ ଏଇଟା ପୁରା ଟୋଟାଲ୍ କିଣି ନେଇଯାଇଥିଲି ମାନେ ଟାଙ୍କିଟା କିଣିଥିଲି ତାପରେ ଗ୍ୟାସ୍ ତ ଧରା ହେଇଥିଲା ଗ୍ୟାସ୍ ମାନେ ପୁରା ଟୋଟାଲ୍ ଗ୍ୟାସ୍ ସହ ଟାଙ୍କିଟା କିଣି ନେଇଆସିଲି ହେଲା ତ ବର୍ତ୍ତମାନ ଏବେ ସେଇଠିକି ନେଇକି ଯିବି ଆଉ ଦେଖିବା ସିଏ ଭରୁଛନ୍ତି ନା ନାହିଁ ଯଦି ନ ଭରୁଥିବେ ଖାଲି ଟାଙ୍କି ବିକୁଥିବେ ତାହେଲେ ଅସୁବିଧା ହେଇଯିବ ତ ପୁଣି ମୋତେ ଅଲଗା ଜାଗାରୁ କେଉଁଠି ଗୋଟେ ଭରିକି ଆଣିବାକୁ ପଡ଼ିବ ତ ଦେଖିବା କ'ଣ ହେଉଛି ତ ବର୍ତ୍ତମାନ ନେଇ ଆସିକି ଝାଡ଼ି ଝୁଡ଼ି ଦେଲି ତ ଚାଲନ୍ତୁ ଟିକେ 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 ତଳକୁ ନେଇଯିବ ତାପରେ ସ୍କୁଟିରେ ପକେଇକି ପୁଣି ନେବା ତ ସାଙ୍ଗମାନେ ବହୁତ କଷ୍ଟରେ ଟାଙ୍କିକୁ ନେଇକି ଆସିକି ପହଞ୍ଚିଲୁ ଦୋକାନରେ ଆଉ ଆଣିବାରେ ଟିକେ ଅସୁବିଧା ହେଲା ସ୍କୁଟିରେ ଜାଗା ହେଉନି ମାନେ ଗ୍ୟାସ୍ଟା କ'ଣ କଲେ ଏଇଠି ଜାଗା ହେଉନି ତ ସେଥିପାଇଁ ଧରିକି ଟିକେ ନେଇକି ଆସିଲୁ ନେଲାବେଳେ ଆହୁରି ଅସୁବିଧା ହେବ ଟାଙ୍କି ନେଇ ଆସିଲୁ ମୁଁ ଗାଡ଼ିଟା ରଖୁଥିଲି ଏଇଠି ଟାଇପ୍ରେ ଛିଡ଼ା ହେଇଛି ଟାଙ୍କିକି ଧରିକି ଟେକିପାରିବ ଟେକିଦେବ ମୁଁ ଜାଣିଛି କିନ୍ତୁ ମୁଁ ତାଙ୍କୁ ମନା କରିଥିଲି ନାହିଁ ଟେକନି ତ ବର୍ତ୍ତମାନ ଲେଖିପାରୁଛେ ମୁଁ କହୁଛି ଏକୁଟିଆ ନେଇଛି ବଟ୍ ଇଏ ତାଙ୍କର ଟାଙ୍କି କି କହୁଛନ୍ତି ମୁଁ ଧରିକି ନେବି ଏଠି ସବୁ ନେଇଯାଉ ଓହୋ ସାଙ୍ଗମାନେ ନେଇ ଆସିଲି ଆଉ ଆମର ଯେଉଁ ଗ୍ୟାସ୍ ତ ଆମର କାର୍ଡ ନାହିଁ ଆଉ ଟାଙ୍କିଟା ପୁଣି ଯାଇକି ରିପ୍ଲେସ୍ କରିକି ନେଇକି ଆସିଲି 1150 ନେଲେ ମାନେ 900 ନେଇଥାନ୍ତେ ଯଦି କାର୍ଡ ଆମର ଥାନ୍ତା 900 ନା କେତେ ଟଙ୍କା ନିଅନ୍ତି ବୋଧେ ବଟ୍ ଯେହେତୁ ଆମର କାର୍ଡ ଫାର୍ଡ କିଛି ନାହିଁ ସେଇପରି ଆମର 200 ଏଖା ଇଏ ହେଲା ନା ଯଦି ଆମର କାର୍ଡ ଥାନ୍ତା 250 ବଞ୍ଚି ଯାଇଥାନ୍ତା ବଟ୍ 1150 ନେଇଗଲା କିନ୍ତୁ ଆମର ଗ୍ୟାସ୍ 2.5 ପଳଉଛି 2 ପଳଉଛି ନା କଣ ହେଲା ଆଉ ଭୋକ ହେଲାଣି ପ୍ରବଳ ଖାଇନି ସକାଳୁ କିଛି ତୁ ଆସୁ ଗ୍ୟାସ୍ଟା କନେକ୍ଟ କଲି ତାପରେ ଏପସି ତାପରେ ଡାଲି ବସିଛୁ ନା କ'ଣ ଆଉ ଏପଟରେ କୋବିରେ କ'ଣ ସବୁ ବନେଇବେ ବାହାର କଲେଣି ଆହୁରି ଗ୍ୟାସ୍ ବାସନ ଏତିକି ପକେଇଛି ଧୋଇବା ଲଗେଇବାଟା ବହୁତ କଷ୍ଟ ହେଲା ଟିକେ କ'ଣ ବନଉଛି ଚିଲି ହଁ ହଁ ଚିଲି ଫିଲି ବନା ମୁଁ ଖାଇବି କୋବି ତରକାରୀ ବନେଇଥିଲେ ଏପସି ତ ମତେ ଭଲ ଲାଗିଲାନି ଚିଲି ବନେଇଲେ ଟିକେ ଭଲ ଲାଗେ କୋବି ଚିଲି ପୋକ ପୋକ ନାହିଁ ତା ଦେଖିଛୁ ତ ଭଲସେ କାହିଁକିନା ଶୀତ ଦିନେ ଯୋଉ କୋବି ଗୁଡାରେ ବେଶୀ ଟିକେ ପୋକ ହେଇଯାଉଛି କମ ଦାମିକା କୋଉଠି 20-30 ନଉଛି କମ ଦାମିକା ଏଇ ଟାଇମରେ କାହିଁକିନା ଏଇଟା ତ ସିଜିନ୍ ଏଇ ଟାଇମରେ କୋବି ବେଶୀ ହୁଏ ଆରେ ଆମ୍ବ ଆମ୍ବ ଏଇଖିନା ମିଳୁଛି ଜାଣିଛ ନା ତାଙ୍କ ରେଟ୍ ବହୁତ ଖରାଦିନେ ଶସ୍ତା କ'ଣ ପାଇଁ କାହିଁକି ସେଇଟା ଆମ୍ବ ବହୁତ ଫଳେ ତ ଏବେ କୋବି ବହୁତ ଫଳୁଛି ଯେଉଁମାନେ ଚାଷ କରୁଛନ୍ତି ତ ବହୁତ ଯେତେବେଳେ ହେଲା ତା ରେଟ୍ କମିଯାଏ ଯେଉଁଟା ବହୁତ ଥାଏ ତା ରେଟ୍ କମିଯାଏ ଏଇଖିନା ଓଡ଼ିଶାରେ ବ୍ଲଗର ବହୁତ ଇଣ୍ଡିଆରେ ବି ବ୍ଲଗର ବହୁତ ତ ଆଉ ବ୍ଲଗରଙ୍କୁ କିଏ ପଚାରେ କ'ଣ ସରିଲା ତ ଯାହା ହଉ ଫାଇନାଲି କନଫ୍ଲୋର ସରିଲା ଆଉ ଆସିବନି କି ଆଉ କିଛି ବନା ହବନି ଯେପର୍ଯ୍ୟନ୍ତ ସରିନି ଏ ତ କିଛି ନା କିଛି ବନେଇବାର ଲାଗିଥିଲେ ଏଇଟା ମୁଁ ଖୁସି ଯାହା ହଉ ଯାହା ହଉ ସରିଗଲା ମନ ଦୁଃଖ ମଙ୍ଗଳସୂତ୍ର ଏପଟରେ ଆସିକି ଏପଟରେ ପଡୁଛି ହାତ ଧୋଇଥିଲ କେତେବେଳେ
ଦେଖିନି ହଉ ମୁଁ ଯାଉଛି ସ୍କୁଟିଟା ଟିକେ ସାଇଜ୍ କରିଦେଇକି ଆସେ ଖରାରେ ଥୋଇ ଦେଇକି ଆସିଛି ହେଲା କେତେ ବାଟ ଗଲା ଛଣା ଛଣି ଗୋଟେ ସାଙ୍ଗମାନେ କଣ ଆପଣମାନେ ଜୀବନରେ କେବେ କାହାକୁ ସରପ୍ରାଇଜ୍ ଦେଇଛନ୍ତି ତ ଯଦି ଦେଇଛନ୍ତି ବହୁତ ବଢିଆ କଥା ତ ବର୍ତ୍ତମାନ ସେଇଟା ମୁଁ ଏବେ କରିବାକୁ ଯାଉଛି ସେ ତ ଗୋଟେ ଛୋଟ ସରପ୍ରାଇଜ୍ଟା ଦେଇଛି ତ ବର୍ତ୍ତମାନ ଯାହା ବି ରୋଷେଇ ବାସ ହେଇଥିଲା ଖାଇଦେଇଥିଲୁ ଖାଇଲା ପରେ ସେପଟେ ରୁମ୍ ସବୁ ଝଡ଼ାଝଡ଼ି ହେଲା ଆଉ ଏସବୁ ପୋଛା ପୋଛିଲା କାହିଁକି ନା କାଲି ହେଉଛି ଗୁରୁବାର ତ ସବୁ ପୋଛାପୋଛି କରିଦେଲେ ଇପ୍ସିତା ପୋଛାପୋଛି କରି ସାରିଲା ପରେ ତ ବର୍ତ୍ତମାନ ଇପ୍ସିତା ସେପଟେ ଟିକେ ଯାଇ ରେଷ୍ଟ ନେଉଛନ୍ତି କ'ଣ କରୁଛନ୍ତି ମୁଁ ତ ଜାଣିନି କିନ୍ତୁ ତାଙ୍କୁ ଏବେ ସରପ୍ରାଇଜ୍ ଦେବି ସେଇଟା ଚାଲାକ ଫାଷ୍ଟ ଦେଖିନେବା ସେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ଇପ୍ସିତା କ'ଣ କରୁଛନ୍ତି ତ ସାଙ୍ଗମାନେ ଯେମିତିକି ଦେଖିଲେ ଇପ୍ସିତା ବସିଛନ୍ତି ମୋବାଇଲ ଧରିକି ଆକ୍ଚୁଆଲି ମୋବାଇଲ ଆଉ ଖାତା ଧରିକି ସେ ବସିଛନ୍ତି ସେ ଆକ୍ଚୁଆଲି ସ୍କ୍ରିପ୍ଟ ଲେଖୁଛନ୍ତି ତାଙ୍କ ସର୍ଟ ଭିଡ଼ିଓ ଯେଉଁଟା ନାହିଁ କି ସର୍ଟ ଭିଡ଼ିଓ ପାଇଁ ମାନେ ଏତେ ବି ସହଜରେ ସର୍ଟ ଭିଡ଼ିଓ ହେଇଯାଏନି ଆଗେ ସର୍ଟକୁ ନେବାକୁ ପଡ଼େ ତା ପାଇଁ ସ୍କ୍ରିପ୍ଟ ବନେଇବାକୁ ପଡ଼େ କ'ଣ କ'ଣ କହିବାର ଅଛି ନହେଲେ ମନକୁ ମାନେ ମନରେ ଯଦି କହିବା ନା ଫାର୍ଷ୍ଟ ଯଦି ଭୁଲ ଭାଲ ହେଲା ସେକେଣ୍ଡ ଟର୍ମକୁ କ ଜାଗାରେ ବ ହେଇଯିବ ମାନେ ଭୁଲ ଭାଲ ହେଇଯାଏ ସେଥିପାଇଁ ଇପ୍ସିତା କ'ଣ କରନ୍ତି ନା ଆଗେ ସବୁ ଖାତାରେ ଲେଖି ଦିଅନ୍ତି ତାପରେ ସେଇଟାକୁ ଦେଖିକି ସ୍କ୍ରିପ୍ଟ ସେ କୁହନ୍ତି ତ ସେଇଟା ହଉଛି ତାଙ୍କ ସର୍ଟର ସିକ୍ରେଟ ଠିକ ଅଛି ତ ସିଏ ଏବେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି ତ ତାଙ୍କୁ ଏବେ ଆମେ ସରପ୍ରାଇଜ୍ ଦେବା ଆକ୍ଚୁଆଲି ଇପ୍ସିତା ତ ୱିକ୍ ହେଇଗଲେଣି ଆପଣ ଦେଖୁଥିବେ ସେ ତ ପତଳା ହେଇଯାଉଛନ୍ତି ତ ସେଥିପାଇଁ ଆକ୍ଚୁଆଲି ଆମ ପଡ଼ିଶା ଘରେ ସେ କ୍ଷୀର ମାନେ ଦେଇକି ଯାଆନ୍ତି ଜଣେ ଠିକ ଅଛି ତ ମୁଁ ଜାଣିନଥିଲି ତ ମୁଁ ଏବେ ଜାଣିଲା ପରେ ମୁଁ ଏତେ ସହଜରେ ଯେଉଁ ମିଳିଯାଉଛି କ୍ଷୀରଟା ତ ମୁଁ ସେ କ୍ଷୀରବାଲାଙ୍କୁ କହିଥିଲି କ୍ଷୀର ଦେବେ ବୋଲି ସେ ଆଜି ଦେଇଦେଇ ଯାଇଛନ୍ତି ମାନେ ଆଜି ଫାର୍ଷ୍ଟ ଟାଇମ୍ ଆମ ଘରକୁ କ୍ଷୀର ଆସିଛି ଠିକ ଅଛି ତ ଯେହେତୁ ଆସିଛି ତ ବର୍ତ୍ତମାନ ଆମେ ସେଦିନ ହର୍ଲିକ୍ସ ଆଣିଥିଲେ ତ ହର୍ଲିକ୍ସ ଆମେ କଲେଡ଼ି ରଖିଥିଲି କ୍ଷୀର ଆସିଯାଇଛି ତ ବର୍ତ୍ତମାନ ଆମେ ତାଙ୍କୁ କ୍ଷୀର ଗରମ କରିକି ହର୍ଲିକ୍ସ ଗୋଳେଇ କାଢ଼ିକି ଦେବା ହେଲା ତ ଇପ୍ସିତା ସେ ବିଷୟରେ ଜାଣିନାହାନ୍ତି ଏସବୁ କାମ ତାଙ୍କୁ ଆଉ ଟିକେ ପରେ କରିବାର ଥିଲା ତ ଲେଖି ଲେଖିକି ଆସିକି ରୋଷେଇବାସ କରିକି କ୍ଷୀର ଫିର ସେ ଆସିକି ଗରମ କରିଥାନ୍ତେ ହର୍ଲିକ୍ସ ଗୋଳେଇଥାନ୍ତେ ଠିକ୍ ଅଛି ତ ବର୍ତ୍ତମାନ ମୁଁ ତାଙ୍କୁ ସେ ସରପ୍ରାଇଜ୍ଟା ଦେବି ହେଲା ତ ବର୍ତ୍ତମାନ ଚାଲନ୍ତୁ ସେ କାମରେ ଲାଗି ପଡ଼ିବ ଦେଖିବା ତାଙ୍କ ରିଆକ୍ସନ୍ଟା କ'ଣ ହେଉଛି ଆଉ ଏଇଠି କ୍ଷୀର ଅଛି ଏଇଠି କ୍ଷୀର ବୋଧେ ଗରମ କରିଥିଲେ ନା କ'ଣ ଯେତେବେଳେ ଦେଇକି ଯାଇଥିଲେ ତ ଆମେ ଆଉ ଥରେ ତାକୁ ଗରମ କରିଦେବା ତାପରେ କ୍ଷୀର ବସେଇଦେଲି ଛୋଟ ସରପ୍ରାଇଜ୍ଟା ହଉ ନା କ'ଣ ପାଇଁ ବହୁତ କାମ କରିଛନ୍ତି ସେ ପୁରା ବେଡ଼୍କୁ ଝାଡ଼ିଲେ ସଫା କଲେ ସଫା କଲା ପରେ ସବୁ ବାସନ ଏଗୁଡ଼ା ସବୁ ଧୋଇକି ରଖିଛନ୍ତି ଗ୍ଲାସ୍ କାହିଁ ତ ଏପଟେ ଗ୍ଲାସ୍କୁ ଧୋଇ ଆଣିଲି ଆଉ ଏପଟେ କ୍ଷୀର ମଧ୍ୟ ଗରମ ହେଇକି ଫୁଟିଲାଣି ବନ୍ଦ କରିଦେବା କାହିଁକିନା କ୍ଷୀର ଅଲରେଡ଼ି ଗରମ ହେଇକି ଥିଲା ପୁଣି ଏବେ ଫୁଟିଲାଣି ବସ୍ ଖାଲି ଗୋଟେ କପଡ଼ା ଦରକାର ତ ଏବେ ବର୍ତ୍ତମାନ କ୍ଷୀର ଏପଟେ ଢାଳିଦେଲି ଆଉ ଏତିକି ଅଛି ଏଇଟା ତ ମୁଁ ରାତିକି ପିଇବି କାହିଁକିନା ଅଧ ପାଇଲ କା ଆଣୁଛୁ ତ ଏପଟେ ତାଙ୍କ ଅଧା ମୋର ଅଧା ବର୍ତ୍ତମାନ ହର୍ଲିକ୍ସର ବାଟ ଟିକେ ଖୋଲିବା ହର୍ଲିକ୍ସ ପକେଇଦେଲି ଆକ୍ଚୁଆଲି ଏଇ କାମ ଇପ୍ସିତାଙ୍କୁ କରିବାର ଥିଲା ତାଙ୍କ ନିଜ ପାଇଁ ତ ମୁଁ ସେଇଟା କରିଦେଲି ଫାଇନାଲ୍ ସାଙ୍ଗମାନେ ରେଡ଼ି ହେଇଥିଲା ତ ଚାଲନ୍ତୁ ମୁଁ ଟିକେ ହର୍ଲିକ୍ସ ଶୁଖିଲା ଶୁଖିଲା ଖାଇଦେଇଛି ଭଲ ଲାଗିଲା ତ ଖାଇଦେଲି ତ ବର୍ତ୍ତମାନ ଇପ୍ସିତାଙ୍କୁ ଏଇଟା ଦେବା ଆଉ ତାଙ୍କୁ ରିଆକ୍ସନ୍ ଦେଖିବା ଟାଣ କ'ଣ କରୁଛ କ'ଣ ଦେଖିବା କ'ଣ ଲେଖୁଛ ଦେଖି ସାଙ୍ଗମାନେ ସର୍ଟ ଭିଡ଼ିଓ ଏତେ ବି ସହଜରେ ବନିଯାଏନି ତା ପାଇଁ ବହୁତ ମେହନତ ଦରକାର ଆଉ ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଛି ଯୋଉଟାକୁ ମାନେ ତମେ ସେଇଟା ମାନେ ପିଇଲେ ଖାଇବେ ନା ପିଇବେ ସେଇଟା ଭାବୁଥିଲି ପିଇଲେ ତମ ମାନେ ବ୍ରେନ୍ର ପାୱାର ଟିକେ ବେଶୀ ବଢିବ ତମେ ଟିକେ ହେଲ୍ଦି ହେଇପାରିବ ସେଇ ଜିନିଷ ହଁ ଅଛି ଯେ ଆଉ ଟିକେ ବଢିବ ଏଇ ନିଅ ଦେଖ ତମ ପାଇଁ କଣ ଆଣିଛି ଝାଡୁ କଲ ବାସନ ମାଜିଲ ସବୁ ପୋଛିଲ କାଲି ହଉଛି ଗୁରୁବାର ସବୁ କାମ କଲ ତାପରେ ବସିକି ବହି କାତ ଧରିକି ତମ କାର୍ଯ୍ୟରେ ତମେ ବସି ପଡ଼ିଲ ତ ସେଥିପାଇଁ ମୁଁ ତମକୁ ଗୋଟେ ସରପ୍ରାଇଜ୍ ଦେଉଥିଲି ମୁଁ କହିଲି ଦେଖିବା କଣ କେମିତି ରିଆକ୍ସନ ହଉଛି ଟିକେ ହର୍ଲିକ୍ସ ୱେଲକମ୍ ୱେଲକମ୍ ଆଉ ଦୁଇ ଚାରି ଥର ଥ୍ୟାଙ୍କ ୟୁ କହିବ ନା ଆଉ ହଁ ସେଇଆ ଆଉ ସେଇଆ ତ ମୁଁ ତମକୁ ବନେଇକି ଦେଇଥିଲି ନା ଚିନି ପକେଇନି
ହଉ ତାହେଲେ ମୁଁ ଆଣୁଛି ରୁହ। तो सांग मैंने आपत का ब्लग्रे देखिथे जदि देखिना प्लीज टी चाहिए देखूँ का ब्लग्टा बहुत इंटरेस्टिंग जाए मैंने बनैक चेषा कर बनई बट आपत सपोर्ट मिललानी आपंती भाई कंटेंट किसी नुआ आनतु भल भल भिड बनातु बट कल बाहर को जाइलु बुलू बढ़िया जगह गलु हरिण हरिण देखी जाइलु महानदी कूल को जाइलु बढ़िया जगह बढ़िया लोकेशन पार्क भी गलु बट से भिडियो भ्यू ही आसलानी बट प्लीज टे से भिड जाए चेक कर देखी ना प्लीज देखु ना कौन अपीता बढ़िया हरिण देखी फर्स्ट टाइम हरिण देखी कौन इम को खावा दौना आम खावा दबा ये कौन पड़िया कौन घास ना खाली बाली तो प्लीज से ब्लॉग टा चेक कर स्कूटी लेकिन चली जीवन स्कूटी नहीं कि मार्केट रे कार गोटे बाहर होते जोर टीचे बाण फाण फुटुची आम के बाहर काली हो देख रुटी जमीक कही बची क्षीर जी मोर कहीं जी क्षीर आर अदा मोर अदा से टे हृष्ट पुष्ट हूँ बाहर खाया धीरे धीरे कमेदेवि एमती भल जिन खाइबे देख रुटी एपटे कोबी आलू तरकारी चीनी पकईद बर्तमान चल तो खाइबा तो खाइबा तो सरला खाइबा सरला सीता झोटी पकाउन देखते कते सुंदर झोटी पकाउन आसुनी फिर भी ट्राए कर चलते जमती आस गए मनाऊं बुले बुले पकोज एक्चुअली मान बस असुविधा हो तो देख ये सब लगे सारे स्टल तो बर्तमान देखते पूरा ये गोटे बन गोटे टाइप रही गोटे टाइप रन गोटे टाइप रन गोटे टाइप रन पूरा चार प्रकार बनई पी बाहर भी पका हे तो मोबाइल देख पकोच कि ओह जहा हौ सीता मानने नुआ नुआ झोटी पका शिखुं बढ़िया लगुच सतरे केमती लगुच प्लीज टे कमेट्रे जनवे आखिर सीता झोटी पका एजाए सर के सुंदर से पकई बढ़िया लगुच सतरे एपटर पका भी चलचे पड़ सारे ना तो सांग मैंने सीता तो सेपटे झोटी पकाउंट सांग मैंने आई होप आज ब्लॉग आपको पसंद आदि पसंद आस प्लीज वीडियो लाइक करेंगे चैनल जो दूर आज प्लीज चैनल को सब्सक्राइब करेंगे सांग मैंने रही देखा नेक्स्ट ब्लॉग रे जय जगन्नाथ।